ମୋର ଫେସବୁକ୍ ୟୁଜର୍ ଭାଇ ଓ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆମେ 2 ଜଣ ଏଠି ଆସି ଫସିଯାଇଛୁ। ସାଉଥ ଆଫ୍ରିକା କଙ୍ଗୋ କାମ କରିବାକୁ ଆସିଛୁ। ଏଠି ଆମେ ବିଶାଖାପାଟଣା ଇନଷ୍ଟିଚ୍ୟୁଟ୍ରୁ ଏଠି ଆସିଛୁ। ବିଶାଖାପାଟଣା ଇନଷ୍ଟିଚ୍ୟୁଟ୍ ଆମତିକି ଭଲ କମ୍ପାନୀ କହି ଏଠି ପଠାଇଥିଲା, କିନ୍ତୁ ଏଠି ଏବୋଲା ଭାଇରସ୍, କଙ୍ଗୋରେ ଏକ ଏବୋଲା ଭାଇରସ୍ ଆସିବା ଯୋଗୁରୁ ଇଣ୍ଡିଆର ଯେତେ ବି ଲୋକ ଥିଲେ ସମସ୍ତିକି କମ୍ପାନୀ ପଠାଇଦେଲା, କିନ୍ତୁ ଆମ 2 ଜଣଙ୍କୁ ଏଯାଏଁ ପଠାଇନି। କମ୍ପାନୀ କ'ଣ ପାଇଁ ପଠାଉନି ଆମେ ଜାଣିନୁ, କିନ୍ତୁ ଆମର ପାସପୋର୍ଟ ମାଗିଲେ ବି ମଧ୍ୟ ପାସପୋର୍ଟ ଦେଉନି। ଆମର 4 ମାସ ହେଲାଣି, ଆମର ଗୋଟେ ବି ସାଲେରୀ ଦେଇନି। ଆମତିକି ଏବେ 3 ଦିନ ହେଲା ଖାଇବାକୁ ଦେଉନି। କାମ ଆମତିକି କହୁଛି, କାମ କରିବାକୁ ନଗଲେ ଖାଇବାକୁ ଦେବିନି କି ପଇସା ଦେବିନି କି ତମତିକି ଇଣ୍ଡିଆ ପଠାଇବିନି। ପ୍ଲିଜ୍ ଭାଇମାନଙ୍କୁ, ଆପଣଙ୍କୁ ଏତିକି ଅନୁରୋଧ, ଆମ 2 ଜଣଙ୍କୁ ଆମେ ନୁକିକିରି ଏଠି ଆସି ଭିଡ଼ିଓ ବନାଉଛୁ, କାରଣ କ୍ୟାମ୍ପରେ ମଧ୍ୟ କେହି ବି ନାହାନ୍ତି, ଆମେ 2 ଜଣ ହିଁ ଏଠି ଅଛୁ। ଚାଇନା ୱାନ୍ ଚାଇନା ସିକ୍ୟୁରିଟି 2ଟା ଅଛନ୍ତି, ସେମାନେ ଦେଖିଲେ ଆମ ମୋବାଇଲ ନେଇଯିବେ। ଆମେ ସେଥିପାଇଁ ଏ ଜଙ୍ଗଲ ମଝିରେ ଆମେ 2 ଜଣ ହିଁ ଅଛୁ, କେହି ବି ନାହାନ୍ତି। ଏ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ।